ବାଲେଶ୍ୱରରେ ପାଳିତ ହେଲା ଜିଲ୍ଲାସ୍ତରୀୟ ବିଶ୍ୱ ଏଡ୍ସ ଦିବସ। ଆତ୍ମସଂଯମତା ପାଇଁ ବ୍ୟାପକ ସଚେତନତା ସୃଷ୍ଟି ଉପରେ ଅତିଥିଙ୍କ ଗୁରୁତ୍ୱ ଆରୋପ। ବାଲେଶ୍ୱର ଜିଲ୍ଲା ଏଡ୍ସ ପ୍ରତିକାର ଏବଂ ନିୟନ୍ତ୍ରଣ କକ୍ଷ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ବିଶ୍ୱ ଏଡ୍ସ ଦିବସ 2020 ମଙ୍ଗଳବାର ଦିନ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମିଳନୀ କକ୍ଷରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଏଡ୍ସ ରୋଗର ଭୟାବହତା ଓ ଚଳିତ ବର୍ଷର ବାର୍ତ୍ତା ବିଶ୍ୱ ଏକତା ଦାୟିତ୍ୱର ସମଭାଗିତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଯେଉଁପରି ଭାବରେ ଆମେ ବାଲେଶ୍ୱର ଜିଲ୍ଲାବାସୀ ଯେଉଁପରି ଭାବରେ କୋଭିଡ୍ ପରିଚାଳନା କରିଥିଲୁ, ଆମେ ଆଶା କରୁଛୁ ଆମର ମୋର ଷ୍ଟାଫ୍ ଆଉ ବାଲେଶ୍ୱର ଜିଲ୍ଲାବାସୀଙ୍କୁ ସେହିପରି ଭାବରେ ଆମେ ଏଡ୍ସ ପରିଚାଳନା କରିବୁ, ଯାହାଦ୍ୱାରା ଏଡ୍ସର ଲୋକମାନେ ଆକ୍ଚୁଆଲି ଜାଣିପାରିବେ ଏଡ୍ସଟା କ'ଣ ଆଉ ପ୍ରିଭେନ୍ସନ୍ ତାର କ'ଣ, ଟ୍ରିଟମେଣ୍ଟ ଆମେ କେମିତି ଦେଇକି ଏଡ୍ସ ରୋଗୀକୁ ଇଏ କରିବୁ, ଏଇ ତିନିଟା ଆମର ଆଭିମୁଖ୍ୟ। ଏଇ ତିନିଟାରେ ଯଦି ଆମେ ସଫଳ ହୋଇଯିବୁ କୋଭିଡ୍ ଭଳିଆ, ତେଣୁ ଆମେ ଜାଣିବୁ ଯେ ଆମର ଏଡ୍ସଟା ଆସ୍ତେ ଆସ୍ତେ କମିବାର, ଇଏ ହେଉଛୁ ଆମେ ସେମାନଙ୍କ ଟ୍ରିଟମେଣ୍ଟଟା ଆମେ ଠିକ୍ କରୁଛୁ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି ନିବେଦିତା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଡ୍ସ ରୋଗ ଏବଂ ଏଚ୍ଆଇଭି ସଂକ୍ରମଣ ଉପରେ ଆଲୋକପାତ କରିଥିଲେ। ଏଡ୍ସ ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ହ୍ରାସ ପାଉଥିବାରୁ ରୋଗୀ ବିପଦର ସମ୍ମୁଖୀନ ହେବା ସହ ମୃତ୍ୟୁମୁଖର ପଡ଼ିଥାଏ। ଏନେଇ ବ୍ୟାପକ ଜନସଚେତନତା ସୃଷ୍ଟି ହେବା ସହ ଆତ୍ମସଂଯମତା ରକ୍ଷା ଉପରେ ଶ୍ରୀମତୀ ମହାନ୍ତି ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏଡ୍ସ ରୋଗର ନିରାକରଣ ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ ବୋଲି ମତବ୍ୟକ୍ତ କରିଥିଲେ। ବିଶେଷକରି ଯୁବପିଢ଼ି ସଚେତନ ହେଲେ ଏହି ରୋଗର ପ୍ରାଦୁର୍ଭାବକୁ ଆମେ କମାଇବାକୁ ସକ୍ଷମ ହୋଇପାରିବ ବୋଲି ଜିଲ୍ଲାପାଳ କହିଥିଲେ। ଏଡିଏମ୍ଓ ମେଡିକାଲ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବାବେଳେ ଏଡିଏମ୍ଓ ଜନସ୍ୱାସ୍ଥ୍ୟ ଡାକ୍ତର ଅନ୍ତର୍ଜମୀ ମିଶ୍ର ଏଚ୍ଆଇଭି ସଂକ୍ରମଣ ହାର ତଥ୍ୟ ପ୍ରଦାନ କରିବା ସହ ଏଡ୍ସ ରୋଗୀମାନଙ୍କର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ ଉପରେ କଥା ରଖିଥିଲେ। 2003 ମସିହାରୁ 2020 ଅକ୍ଟୋବର ମାସ ଶେଷ ସୁଦ୍ଧା ଜିଲ୍ଲାରେ ଚିହ୍ନଟ ହୋଇଥିବା ମୋଟ ଏଚ୍ଆଇଭି ସଂକ୍ରମିତଙ୍କ ସଂଖ୍ୟା 1699ରେ ପହଞ୍ଚିଛି। ଇତିମଧ୍ୟରେ 391 ଜଣ ଏଡ୍ସ ରୋଗୀ ମୃତ୍ୟୁବରଣ କରିଥିବା ବେଳେ 118 ଜଣ ଗର୍ଭବତୀ ମହିଳା ଆକ୍ରାନ୍ତ ଅଛନ୍ତି। ତେବେ ଜିଲ୍ଲାର ଅନ୍ୟାନ୍ୟ ବ୍ଲକ ତୁଳନାରେ ଖଇରା, ସୋର ଓ ସଦର ବ୍ଲକରେ ଏଚ୍ଆଇଭି ସଂକ୍ରମିତଙ୍କ ସଂଖ୍ୟା ସର୍ବାଧିକ ବୋଲି ଜଣାପଡ଼ିଛି। ଜିଲ୍ଲାରେ ଏବେ ଏଚ୍ଆଇଭି ପରୀକ୍ଷା ବୃଦ୍ଧି ପାଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଥିବା ଡିପିଏମ୍ ରଶ୍ମିତା ମହାନ୍ତି ସୂଚନା ଦେଇଥିଲେ। ତ ଏଇ ଏଚ୍ଆଇଭି ଆଉ ସିଫିଲିସ୍ ପାଇଁ ଆମର ପ୍ରତିଟି ବ୍ଲକରେ ଆମର ଆଇସିଟିସି ରହିଛି, ଡିଷ୍ଟ୍ରିକ୍ଟ ହେଡ୍କ୍ୱାର୍ଟରରେ ଡିଷ୍ଟ୍ରିକ୍ଟ ହେଡ୍କ୍ୱାର୍ଟରଠୁ ଆରମ୍ଭ କରି ଆମର ପ୍ରତିଟି ବ୍ଲକ ଯେଉଁ 12ଟା ମାନେ ବ୍ଲକରେ ଆମର ଆଇସିଟିସି ରହିଛି, ଯେଉଁଟା ଇଣ୍ଟିଗ୍ରେଟେଡ୍ କାଉନ୍ସିଲିଂ ଟେଷ୍ଟିଂ ସେଣ୍ଟର ରହିଛି, ଏସ୍ଟିଆଇପି ଆମର ଡିଏସ୍ଆର୍ସି ରହିଛି, ଆଉ ପ୍ରତି ବ୍ଲକରେ ମଧ୍ୟ ଆମେ ମାଗଣାରେ ଏଚ୍ଆଇଭି ଆଉ ସିଫିଲିସ୍ ଯେଉଁ ଆର୍ପିଆର୍ ଟେଷ୍ଟ ଆମେ କରୁଛୁ ସେ ଟେଷ୍ଟ କରୁଛୁ। ତା'ଦ୍ୱାରା ଆମର ପ୍ରତି ଆଇସିଟିସି ଆଉ ଡିଏସ୍ଆର୍ସିରେ ମାନେ ତାଲିମପ୍ରାପ୍ତ ଆମର ଯେଉଁ କାଉନ୍ସିଲର ମାନେ ରହିଛନ୍ତି, ଯେଉଁମାନେ କି କ୍ଲାଏଣ୍ଟମାନେ ଆସିଲେ ପ୍ରତି ପେସେଣ୍ଟମାନଙ୍କୁ ଆମର ମାନେ ପ୍ରପର୍ କାଉନ୍ସିଲିଂ କରନ୍ତି, ତାଙ୍କୁ ଟେଷ୍ଟିଂ କରିକି ଦ୍ୱାରା ତାକୁ ଆଗକୁ ଯଦି କିଛି ପଜିଟିଭ୍ କିଛି ବାହାରିଲା ତାର ଆମେ ଅନ୍ୟ ସବୁ ତାର ଟେଷ୍ଟିଂ ଟ୍ରିଟମେଣ୍ଟ ବି ଆମେ ପଠାଉଛୁ ଏଆର୍ଟି ସେଣ୍ଟରକୁ। ତ ସରକାରଙ୍କର ବର୍ତ୍ତମାନ ଯେତିକି ସବୁ ରହିଛି ଆମର ସ୍କିମ୍ ରହିଛି, ସବୁଠୁ ଆମେ ସଫଳ ରୂପାୟନ ରହିକି ଆମର ଗୋଟେ ଡାପ୍ସ ଜିଲ୍ଲାରେ ଆମେ କରୁଛୁ। ଦେଖନ୍ତୁ, ଯେହେତୁ ସ୍ୱାସ୍ଥ୍ୟ ବିଭାଗରେ ଆମେ ଚାକିରି କରୁଛୁ, ତେଣୁ ଆମର ତ କୋଭିଡ୍ର କୌଣସି ଆମେ ଭାବିପାରୁନୁ କି ଆମକୁ ଅଟକାଇ ପାରିବ ବୋଲି। କୋଭିଡ୍ ସମୟରେ ଆମ ଦାୟିତ୍ୱ ସମ୍ପୂର୍ଣ୍ଣ ବଢ଼ିଯାଇଛି, ମୋର ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି ସେମାନଙ୍କର ବି ଦାୟିତ୍ୱ ବହୁତ ବଢ଼ିଥିଲା, ଫିଲ୍ଡଠୁ ଆରମ୍ଭ କରି ରେଜିଷ୍ଟ୍ରରୁ ସବୁଠି ଜାଗାରେ, କାହିଁକିନା ପ୍ରତି କାଉନ୍ସିଲର ମାନେ ଯେଉଁ ଅଛନ୍ତି ଆମର ଆଇସିଟିସିରେ ରହିଛନ୍ତି ବା ଫିଲ୍ଡରେ ବି ରହିଛନ୍ତି, ଡାପ୍ସୁରେ ଆମେ ଯେଉଁ ରହିଛୁ, ଆମେ ଯେଉଁ ଏଇ ବିଭାଗରେ ଏଚ୍ଆଇଭି ଏଡ୍ସରେ ସେକ୍ଟରରେ ଆମେ କାମ କରୁଛୁ, ସିଏସ୍ସି ଅଛି, ଗୋଟେ କମ୍ୟୁନିଟି କେୟାର ସେଣ୍ଟର ଗୋଟେ ରହିଛି, ଯେଉଁମାନେ ପଜିଟିଭ୍ ନେଟୱାର୍କ ଉପରେ କାମ କରୁଛନ୍ତି, ସେଇ ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦିଏ ମୋର ହୃଦୟ ସହିତ, କାହିଁକିନା ସେମାନେ ଏଇ ସମୟରେ ଏଇ ପାଣ୍ଡାମିକ୍ ସିଚୁଏସନ୍ରେ ବି ସେମାନେ 24x7 ରହି ତାଙ୍କର ସେଣ୍ଟରରେ ରହି କ୍ଲାଏଣ୍ଟମାନଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ଆସି ଲୋକଙ୍କୁ କାଉନ୍ସିଲିଂ କରିବାରେ ହେଳା କରିନାହାନ୍ତି, ଟେଷ୍ଟିଂରେ ଆମର କୌଣସି ଫିଗର କମି ନାହିଁ। ତା ସହିତ ଯେତେ ସବୁ ପଜିଟିଭ୍ ରହିଛନ୍ତି, ଯେଉଁମାନେ କି ଆସିକି ଆମର ଏଆର୍ଟି ସେଣ୍ଟରରେ ଆମର ମେଡିସିନ୍ ନେଇପାରୁନଥିଲେ, ଯାତାୟାତର ଯେଉଁ ଅସୁବିଧା ରହିଥିଲା, ସେହି ସମୟରେ ବି ପ୍ରାୟ ସବୁ ଷ୍ଟାଫ୍ ମାନେ ନିଜ ନିଜର ଚେଷ୍ଟାରେ ଓ 100% ଆମେ ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍ ଆମେ କରିଛୁ ତାଙ୍କ ଘରେ ଯାଇକି ଦେଇକି ମେଡିସିନ୍। ପ୍ରତି ସିଏସ୍ସିରେ ମୋର ସବୁ ଷ୍ଟାଫ୍ ମାନେ ପ୍ରତି ଡିଷ୍ଟ୍ରିକ୍ଟରେ ସମସ୍ତେ ଯାଇକି ନିଜ ନିଜ ଅଲ୍ ଆର୍ ଟ୍ରାଇଂ ଦେୟାର ଲେବୁଲ୍ ବେଷ୍ଟ ମାନେ ଟୁ 100% ଏଆର୍ଟି ଡିଷ୍ଟ୍ରିବ୍ୟୁସନ୍। ଏଚ୍ଆଇଭି ଗୋଟେ ନିଜେ ଗୋଟେ ଭଲନରେବିଲିଟି ଆପଣ ଜାଣିଛନ୍ତି, ତାର ରୋଗର ମାନେ ଭୟାବହତା ବିଷୟରେ ଆପଣ ଜାଣିଛନ୍ତି, ତ ତାପରେ ଯଦି ଆମେ କୋଭିଡ୍ରେ ସେମାନେ କରୋନାରେ ଯଦି ସେମାନେ ସଂକ୍ରମିତ ହେବେ ତା ଭୟବତାରେ ଆପଣ ଅନୁଭବ କରିପାରୁଥିବେ, ତେଣୁ ସେଇ ଭୟବତାକୁ ଆଖିରେ ରଖି ସେମାନଙ୍କୁ ଆମେ କେବେ ବାହାରକୁ ଆସିବାକୁ ଦେଇନୁ।
आमर सही प्रकार आमे माइक्रो प्लान करितलु प्रोग्राम टाकु ये रखितलु जो जरा कि से माने घरे रहिकिर समस्त प्रकार सुविधा सुजोग पाई परछंती। जिला स्तरीय विश्व एड्स दिवस पालन अवसर रे एड्स सचेतनता वार्ता संपर्कित एक रंगोली एवं म्यूजिक चेयर प्रतियोगिता महिला स्वास्थ्य कर्मी मानक मध्यरे अनुष्ठित होइतिला। जिला एड्स प्रतिकार एवं नियंत्रण कक्ष डीपीएम रश्मिता महंती एक कार्यक्रम संयोजना करथिबा बळे वरिष्ठ मेडिकल ऑफिसर अनुप कुमार घोष शेषरे समस्त को धन्यवाद अर्पण करथिले। अंता हला यार निश्चित भावरे मुख्य अंग लोक माने निजे न जानिले रोगटा केमिति व्यापुची केमिति से माने निजको प्रोटेक्ट करि पारिबे ते मेन व्यापीबार मुख्यत बाय सेक्स मेथड बा जो असुरक्षित जौन संपर्क जो माने रक्षा करछन्ति से माने क्षेत्र रे देखा जाउछि जेंतु आपण देखंतु प्रवासी जो माने रहुछन्ति बाहर तांका फॅमिली रहुछन्ति घर पाखरे से माने रहुछन्ति सेठी कोनसी कुसंगरे पडिकरि से माने एई भलिया काम को पळै जाउछन्ति तेणु से माने एई भलिया रोग होउछि विशेष भाव में ताछा जो मैंने सेक्स वर्कर मैंने अच्छा व्यापुची सीरीज निडिल इनफेक्टेड सीरीज निडिल जो मैंने व्यवहार करते से थ्रु व्यापार संभावना अच्छी और ब्लड ट्रांसफ्यूजन रक्त संचालन समय से कहीं आम ब्लड बैंक में डायरेक्टली डिटेक्ट करनी सात दिन भितर जो इनफेक्शन होती है जो नैट पीसीआर मेसीन केवल डिटेक्ट कर जिले में ना तेणु जो यार विंडो पीरियड गोटे था विंडो पीरियड एक्सटेंड फ्रम सिक्स मंथ्स टू सिक्स इयर्स एते पीरियड भितर जदि आम टेस्ट करिबा टेस्ट नेगेटिव थिबो किंतु त्या देहरे जीवाणु थिबो से भलिया रक्त जदि चलीगला अन्य कोनोसी सुस्थ लोक देहकु ताहा रोग सृष्टि करि पारिबो एवं आमे जो प्रकृत में बाल काटिया को जाउछि विभिन्न सेलून मानकरे से माने मध्य जो व्यवहार करछन्ति खुरो आपनक देहरे व्यवहार करछन्ति ता मध्य अति परिष्कार हबा दरकार स्टेरिलाइज हबा दरकार नहले से गोटे लोक मानकर काटिकी चल जाइछि जानि नाही लागिगला से ब्लेड आपंक देहर टे कटिगला टे रक्त मिसीगला से मध्य रोग हबार चान्स रही तेणु यह सब हूँ मुख्यतः कारण आउ गोटे मुख्य कारण हूँ जदि गर्भवती महिला एड्स पॉजिटिव थिबो एवं ट्रीटमेंट नौ नथिबो तार जो शिशुपुत्र जन्म हम से एड्स पॉजिटिव होइजिबो तेणु से आजिकल आम ट्रेस आउट कर 100% केसेस मान को समस्त को औषध प्रथम तीन मास भितर आरंभ कर दौ जहाँफल डेलीवरी होगा बेलू आम जो शिशु जन्म हो सी एचआईवी नेगेटिव हो जन्म हो तेनालीगुड़ी है मुख्यतः कारण रोगर व्यापार सचेतनता सभा पर अतिथि मैंने पताका देखा एक सचेतनता रथर शुभारंभ कर एही सचेतनता रथ पांच दिन धरी जिलार विभिन्न अंचल गस्त करने सह एड्स रोग संपर्क में सचेतनता सृष्टि कर एक दस्तखत अभियान कार्यक्रम आयोजित होता बेले एणिकी प्रति ममता दिवस गर्भवती महिला एचआईवी एवं सिफिलिस परीक्षा लगी व्यवहार करा एक कम्बो किट्र उद्घाटन स्थानीय सहदेवकुंठा प्राथमिक स्वास्थ्य केन्द्र में अनुषित हो डीपीएम श्रीमती महांती तत्वावधान में यह कार्यक्रम आयोजित होता समस्त कार्यक्रम में जिला मुख्य चिकित्सालय अधिकारी एवं कर्मकर्ता समेत एएनएम छात्री उपस्थित थे।